ଆପଣଙ୍କର ମିଷ୍ଟର ଲିପୁ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ ଦିଲ ସେ ଜୟ ଜଗନ୍ନାଥ ଜୟ ଶ୍ରୀରାମ। ଆଉ କ'ଣ କରିବା, ବର୍ତ୍ତମାନ ତ ଟାଇମ୍ ହେଇଗଲାଣି 7:10। ମୁଁ ଅଲରେଡ଼ି ଏବେ ଉଠିକି ଫ୍ରେଶ୍ ହେଇକି ବାହାରି ଗଳି କୁଆଡ଼େ ନା ଜ୍ୟାକେଟ୍ ଭିତରେ ଜାଣିପାରନ୍ତି ଡ୍ୟୁଟି ମର୍ଣ୍ଣିଂ ୱାର୍କ ନ। ହଉ ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା ଆଗକୁ। ଗାଇସ୍ ମୁଁ ଏବେ ହୋଟେଲରୁ ଆସି ପହଞ୍ଚିଗଲି। କାହିଁକିନା ପହଞ୍ଚିଗଲି ମାନେ କ'ଣ, ଖାଇବା ପିଇବା କରିଦେଇକି ଏକାଥରେ ପଳେଇ ଆସିଲି। ଫ୍ରେଶ୍ ବି ହେଇନଥିଲା, ଆସିକି ଟିକେ ଫ୍ରେଶ୍ ହେଇକି ଟିକେ ଠାକୁର ମୁଣ୍ଡିଆ ମାରିଦେଲି। ଆଉ କ'ଣ କରିବା, ଏଇ ତ ଥିଲା ରୁମ୍ର ଦୃଶ୍ୟ। ଗାଇସ୍ ଗୋଟେ କଥା କହିବି ନା, ଆପଣ ସମସ୍ତେ ଭାବୁଥିବେ ହୋଟେଲ ଲାଇନ୍ ଜବ୍ଟା ଗୋଟେ ଏନ୍ଜୟ ଲାଇଫ୍, କିନ୍ତୁ ଗାଇସ୍ ସତରେ ମାନେ କୌଣସି ପର୍ବପର୍ବାଣି ଆପଣ ଦେଖିପାରିବେ ନାହିଁ ଏ ଲାଇନ୍ରେ କାମ କଲେ। ଦଶହରା ହେଉ ଯାହା ବି କିଛି ହେଉ, ପର୍ବପର୍ବାଣିରେ ହେଉଛି ଆମେ କାମ କରୁଥିବୁ, ଲୋକମାନେ ଆମ ପାଖକୁ ଆସିଥିବେ, ଆମେ ତାଙ୍କୁ ଖାଇବା ଦେଉଥିବୁ, ତାଙ୍କ ପ୍ଲେଟ୍ ଉଠାଉଥିବୁ, କ୍ଲିନ୍ କରୁଥିବୁ, ଏଇସବୁ ଚାଲିଥିବ। ଯେତେବେଳେ କିଛି ନଥିବ, ଖରା ଟାଇଟ୍ ହେଉଥିବ, ମାନେ ପର୍ବପର୍ବାଣି ନଥିବ, କ'ଣ ଇଏ ନଥିବ, ସେ ଟାଇମ୍ରେ ଆମକୁ ମିଳିବ ଛୁଟି, ଯେ ଯାଅ ଏନ୍ଜୟ କର। ଏଇ ତ ହେଉଛି ହୋଟେଲରେ କର୍ମ। ଆଉ ଖିଆପିଆ ତ ସରିଯାଇଛି। ମାଛ ଭାତ ଟିକେ ଆଜି ଖିଆ ହେଇଥିଲା। ଯାହା ବି କିଛି ହେଉ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ଦେଖିବା ଆଗକୁ। ଆଉ ଏବେ 2 ଦିନ ହେଲା ଭିଡ଼ିଓ ତ ସେମିତି କିଛି ଖାସ୍ ରଖୁନି, ତଥାପି ଟ୍ରାଏ କରୁଛି। ଆଜିର ଭିଡ଼ିଓଟା ସାୟଦ ଅପଲୋଡ଼ କାଲି 12ଟା ବେଳେ ଭାବୁଛି କରିବି ବୋଲି। ଯଦି ଇଭିନିଂ ଭିତରେ କିଛି ସେମିତି ଖାସ୍ ନହେଲା ତାହେଲେ ଭିଡ଼ିଓ ଅପଲୋଡ଼ କରିଦେବି। ଯଦି କିଛି ଖାସ୍ ହେଲା ତାହେଲେ କ୍ଲିପ୍ ରଖି ରାତି ଯାଏ ରଖି ଏଡ଼ିଟ୍ କଲା ପରେ କାଲି ଅପଲୋଡ଼ କରିବି। ଦେଖାଯାଉ କ'ଣ ହେଉଛି। ଆଜି ହେଇପାରେ, ସାୟଦ ନହେଲେ କାଲି ବି ହେଇପାରେ। ଆଉ ଟିକେ ଯାହା ତ କାମ କରିକି ଆସିକି ହାଲିଆ ବି ହେଇଯାଇଛି, ଶୋଇବି ଟିକେ ରେଷ୍ଟ ନେଇଯିବା। ଶୋଇବିନି ତ ଦ୍ୱିପହରେ ଶୋଇବାଟା ବି ଠିକ୍ ନୁହଁ, ତଥାପି ନର୍ମାଲ୍ ଟିକେ ରେଷ୍ଟ ନେଇଯିବା। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ଫାଇନାଲ୍ ମୁଁ ଏବେ ବାହାରିଗଲି କୁଆଡ଼େ ନା ଡ୍ୟୁଟିରେ। ଆଉ ସାୟଦ ଟାଇମ୍ ହେଇଗଲାଣି କେତେଟା, 5:20 ସମଥିଙ୍ଗ ହେଇଗଲାଣି। ଜୟ ଜଗନ୍ନାଥ। କ'ଣ କରିବା ନା, ଆଜି ତ ସେମିତି ଭିଡ଼ିଓରେ କିଛି ଖାସ୍ ନାହିଁ। ଦେଖିବା ଟ୍ରାଏ କରୁଛି କାଲିଠୁ, ମାନେ ଯେହେତୁ ଏଇଟା ଡିସେମ୍ବର ମାସ ଲାଷ୍ଟ ହେଇ ଆସିଲାଣି, ଆଉ କିଛିଟା ଦିନ ପରେ 2024 ସରିଯିବ, 2025 ପଳେଇ ଆସିବ। ଏଇ ଭିତରେ ଆମର ଟୁରିଷ୍ଟ ଯିଏ ବି ଆସୁଛନ୍ତି ବାହାରୁ ବୁଲିବା ପାଇଁ ପୁରୀ, କିଛିଟା ଦେଖେଇବି ଆପଣଙ୍କୁ। ଆଉ ଆମର ଗୋଟେ ମାତା ମଠ ଥିଲା, ସେଇଟା ବି ଆପଣଙ୍କୁ ଦେଖେଇଦେବି। ଏଇ ଭିତରେ ଟାଇମ୍ ଟିକେ ଦରକାର, ଟିକେ ଭାଇକି ଦିଅନ୍ତୁ ଆଉ ସାଥ୍ ଦିଅନ୍ତୁ। କାହିଁକି ନା ମୁଁ ଯେଉଁଟା ଭାବିକି ୟୁଟ୍ୟୁବ୍ ଲାଇନ୍ରେ ଯେତେବେଳେ ପାଦ ଦେଲି ନା 3 ମାସ ହେଲା, ସେଇଟା ମୋତେ ବହୁତ ଦୁଃଖ ଦେଉଛି। କାହିଁକି ନା କିଛି ବି ହେଇପାରୁନି। ମୁଁ ଯେଉଁଟା ଭାବିକି ଆସିଛି ୟୁଟ୍ୟୁବ୍ ଲାଇନ୍କି, ସେଇଟା ହେଇପାରୁନି କିଛି, ସେଥିପାଇଁ ବହୁତ ଦୁଃଖ ବି ଲାଗୁଛି। ତେଣୁ ଭଗବାନଙ୍କ ଉପରେ ଇଚ୍ଛା, ଯାହା ବି ହେବ ଦେଖିବା କ'ଣ ହେଉଛି କ'ଣ ନାହିଁ। ହଉ ଚାଲନ୍ତୁ, ଅଲରେଡ଼ି ତ ଟାଇମ୍ ବି ହେଇଗଲାଣି। ଦେଖିବା ହୋଟେଲକୁ ଯିବା। ଯଦି ହୋଟେଲରେ କିଛି ନଥିବ ତାହେଲେ ତ ଦେଖିବା, ନହେଲେ ନାହିଁ ଯାହା ଗୋଟେ କରିବା। ଦେଖିବା ରାଜି ବାଇକ୍ କେତେବେଳକୁ ଆସୁଛି, କ'ଣ ସବୁ ଡିଟେଲ୍ସ ଦେଖିଦେବେ, ତାପରେ ଭିଡ଼ିଓ ଏଡ଼ିଟିଂ କରିବା ରାତିରେ ଏକାଥରେ। ଚାଲନ୍ତୁ ଦେଖିବା କ'ଣ ଅଛି। ଫାଇନାଲ୍ ମୁଁ ଆସିକି ପହଞ୍ଚିଗଲି କେଉଁଠି ନା ରୁମ୍ରେ ଆସିକି ପହଞ୍ଚିକି ଅଲରେଡ଼ି ଫ୍ରେଶ୍ ହେଇଗଲି। ରେଡ଼ି ହେଇଗଲି କୁଆଡ଼େ ନା ଶୋଇବା ପାଇଁ ତ ରେଡ଼ି ହେଇଗଲାଣି। ବର୍ତ୍ତମାନ ତ ସାୟଦ ହେଇଗଲାଣି 11:15 ନା 20 ହେଇଗଲାଣି। ଡ୍ରେସ୍ ପତ୍ର ଅଧରି କରିଦେଲି ସଫା କରିବା ପାଇଁ, ଡ୍ୟୁଟି ସେଗୁଡ଼ାକ କ'ଣ କରିବା। ଆଉ ଏଠି ଆମର ଚଙ୍ଗୁ ମଙ୍ଗୁ ଷ୍ଟାଣ୍ଡିଂ ହେଇଯାଇଛନ୍ତି, ଶୀତ ଦିନ ଆରାମସେ ଶୋଇପଡ଼ିବେ ଏଠି। ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ। ଗେଟ୍ ତ ଚାବି ପଡ଼ିଗଲା, ଦେଖିଦେବା। ତଥାପି ଇଏ ଥିଲା ବାହାରର ଦୃଶ୍ୟ, ନାଇଟ୍ର ଭିଉ। ଯିଏ ଯୁଆଡ଼େ ଶୋଇଲାଣି। ଥଣ୍ଡା ବି 3 ଦିନ ହେଲାଣି, ଥଣ୍ଡା ପୁରା ପ୍ରଚୁର ଜୋରରେ ପଡ଼ୁଛି 3 ଦିନ ହେଲାଣି ଏଠି। ହଉ ଚାଲନ୍ତୁ ଯିବା, କ'ଣ କରିବା। ସିରିୟସଲି ଲାଇଫ୍ରେ ଏମିତି ଗୋଟେ କାମରେ ରହିଛି, କିଛି ବି ମାନେ କରିପାରୁନି। ଭଗବାନଙ୍କ ଦୟାରୁ ସୋସିଆଲ ମିଡ଼ିଆରେ ଆକ୍ଚୁଆଲି ମୋର ଏଣ୍ଟରଟେନମେଣ୍ଟ ନଥିଲା, ଫିର୍ ବି କ'ଣ ଗୋଟେ ଇଚ୍ଛା ହେଲା। ମୁଁ କହିଲି ଦେଖିବା, ସମସ୍ତେ ଯାଉଛନ୍ତି, ସମସ୍ତେ କଥା ନୁହଁ, ମୋର କ'ଣ ଗୋଟେ ମନକୁ ଆସିଲା, ନାଇଁ ମୋର କଷ୍ଟଟା ହଉ ବି ଯାହା ବି କିଛି ମୋର ଫିଲିଙ୍ଗସ୍, ହସ ଖୁସି ଦୁଃଖ ବି ଯାହା ବି ହଉ, ସୋସିଆଲ ମିଡ଼ିଆରେ ମୁଁ ଚାହୁଁଛି ଇଏ କରିବା ପାଇଁ। ଦେଖାଯାଉ ଭଗବାନଙ୍କ ଦୟାରୁ କ'ଣ ହେଉଛି କ'ଣ ନାହିଁ। ଯଦି ତାଙ୍କ ଆଶୀର୍ବାଦ ଥିବ, ଜଗନ୍ନାଥଙ୍କ ଆଶୀର୍ବାଦ ଥିବ, ତାହେଲେ ଆଗକୁ ଯିବି, ନହେଲେ ଯାହା ବି ହେବ ଦେଖିବା କ'ଣ ହେଉଛି। ଆଉ ଟାଇମ୍ ବି ଏମିତିରେ ଲେଟ୍ ହେଇଗଲାଣି, 11:20 ହେଲାଣି। ଯାଉଛି ରେଷ୍ଟ ନେଇ, ପୁଣି ସକାଳ 7ଟାରେ ଖାଲି ଡ୍ୟୁଟି ଅଛି। ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ସେତିକି ମୋ ପ୍ରତି ଥାଉ। ଦେଖାଯାଉ, ଯାହା ହେବ ଦେଖାଯିବ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ସେତିକି ମୋ ଭଲ ରହିଲା ନା, ତାହେଲେ ଆପଣମାନଙ୍କ ଆଶୀର୍ବାଦ ମୁଁ ଆଗକୁ ଯିବି। ହଉ କାଲି ଦେଖା ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସମସ୍ତଙ୍କୁ ଦିଲ୍ ସେ ଜୟ ଜଗନ୍ନାଥ ଜୟ ଶ୍ରୀରାମ। ବାଏ।